ଏହି ଫଟୋରେ ଯେଉଁ ମହିଳାଙ୍କୁ ଦେଖୁଛନ୍ତି ସିଏ କେଉଁ ସାଧାରଣ ମହିଳା ନୁହନ୍ତି। ଆପଣଙ୍କୁ ଦେଖିଲେ ଲାଗୁଥିବ କେହି ଜଣେ ଅତି ସାଧାରଣ ପରିବାରର ବୃଦ୍ଧା ଯିଏ ରାସ୍ତା କଡ଼ରେ ରୋଷେଇ କରୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହିଳା ହେଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଶାଶୁ ସୁଧା ମୂର୍ତ୍ତି। ଆପଣ ଏବେ ଭାବୁଥିବେ ଯେ ଜଣେ ପ୍ରଧାନମନ୍ତ୍ରୀଙ୍କ ଶାଶୁ ଏମିତି କାହିଁକି କରୁଛନ୍ତି। ବାସ୍ତବରେ କଥାଟି ହେଉଛି, ସୁଧା ମୂର୍ତ୍ତି କୋଟି କୋଟି ଟଙ୍କାର ମାଲିକ ହୋଇଥିବା ବେଳେ ତାଙ୍କ ଜୀବନଶୈଳୀ ଅତି ସାଧାରଣ। ଏହି ଫଟୋଟି ହେଉଛି କେରଳର ତିରୁଅନନ୍ତପୁରମର, ଯାହା ଖୁବ୍ ଭାଇରାଲ ହେଉଛି। ଅଟୁକଳ ମନ୍ଦିରରେ ପୋଙ୍ଗଲ ପର୍ବ ପାଳନ କରାଯାଉଥିଲା। ଏହି ସମୟରେ ସୁଧା ସାଧାରଣ ଲୋକଙ୍କ ପରି ଏହାକୁ ପାଳନ କରିଛନ୍ତି। ବିଧି ମୁତାବକ ସୁଧା ସେଠାରେ ସାଧାରଣ ଲୋକଙ୍କ ଗହଣରେ ମାଟି ହାଣ୍ଡିରେ ରୋଷେଇ କରିବା ସହିତ ଏହି ପର୍ବକୁ ପାଳନ କରିଛନ୍ତି। ଭାରତୀୟ ପରମ୍ପରା ମୁତାବକ ସୁତା ଶାଢ଼ୀଟେ ପିନ୍ଧି ଚଟାଣରେ ବସି ରୋଷେଇ କରୁଥିବା ଦେଖିବାକୁ ମିଳିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଥମେ ତାଙ୍କୁ କେହି ଜାଣିପାରିନଥିଲେ। ଧୀରେ ଧୀରେ ତାଙ୍କୁ ଲୋକେ ଜାଣିଲା ପରେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ଆଉ ତାଙ୍କୁ ମିଳିଥିଲା ଅଜସ୍ର ପ୍ରଶଂସା। ତେବେ ସୁଧା ମୂର୍ତ୍ତି ଜଣେ ପ୍ରଖ୍ୟାତ ଲେଖିକା ଓ ଜଣେ ପଦ୍ମଶ୍ରୀ ଉପାଧିଧାରୀ ବୋଲି ଜଣାପଡ଼ିଛି। ତାଙ୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ଅଜସ୍ର ପ୍ରଶଂସା ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।